ओम नमो भगवते वासुदेवाय। पंचविंशोऽध्याय गोवर्धन पूजा। शुण राजन चूड़ामणि गोपनगरे चक्रपाणि रोहिणी नंदनर संगे दीन हरन्ति नाना रंगे गोपाळे बसी एक मेने गोपाळे बसी एक मने इंद्रर उत्सव विधाने सकळे विचारन्ति बसी धर्मे विजये ब्रह्म राशि अशेष ब्रह्मांड ठाकुर जानन्ति गोपींक विचार लोक बेभारे भावग्राही कहन्ति नंद मुख चाहि वृद्ध गोपाल छन्ति जेते विश्वास करी जेझा मते यज्ञर आरंभ जे देखी कृष्ण पूछन्ति उपलखी भोतात केवण उत्सव एकथा कह सर्वभाव तुम्भ विचार यज्ञ मते उद्देश्य जानिबु के मन्ते केवण मते ध्यान करी यज्ञ करन्ति नर हरि ए यज्ञ कले होए किस हसी कहन्ति हृषिकेश एणे संचय मोर मन कह ए पूजार विधान गुप्ते जे न कर पियर ए साधु जनक बेभार भाव से बारे पूजा कही विशेषे तोर पुत्र मोहि समंद रसी जार चित नाही ताहार रिपु मित्र संसार चक्रे थाई जंतु अछई नाना कर्म हेतु जानी न जानी फल आसे कर्म साधन्ति मन तोषे दैव मते फल होई जेझार कर्म बळे पाई वेद पुराण क्रिया घेनी कर्म साधन्ति विप्र मुनि तुम्भे साधिब कर्म मते विचारी कह तात मते कृष्ण बचन नंद शुणी कोळे बसाई चक्रपाणि कहन्ति शुण दामोदर पूजा करिबु सुरेश्वर तार आज्ञारे मेघमाळ संसारे बरसन्ति जल पृथिवी जल जोगे पाई अनेक शस्य उपजई जीविका होई प्राणीकर तेबे से बंचिब संसार शस्य संपद घेनी जने यज्ञ करन्ति तोष मने नाना देवता यज्ञे दाही पूजी अनेक फल पाई एमन्ते जे जाहार मते इंद्र को पूजन्ति जगते जे जाहा मते नाना जोग करिल भन्ति अपवर्ग इष्ट देवता शुभ काले पूजा करन्ति मही तले जे नर लोभे बस होई इष्ट देवता न पूजई ताहार नाही सुख लेश विपदे हुअन्ति प्रवेश नंद बचन कर्णे शुणी वृद्ध गोपाल ताहा भणी इंद्र विषये कोप करी इंद्र को कहन्ति मुरारी कृष्ण कहन्ति शुण तात जगत कर्मे आत जात ए जीव निज कर्म फल भुंजई रही शयल कर्मर मते दुख सुख जन्म मरण हुए देख कर्मटी दुख सुख दाता विश्व संसारे बलवंता कर्म नाही आन देव भोतात कर्म पादे सेव कर्म भुजन्ति प्राणीकर
ଇନ୍ଦ୍ର ତ ନୁହଁ ଠାକୁର, ସ୍ୱଭାବେ ଜୀବ ଆତଜାତ, ସ୍ୱଭାବେ ସଞ୍ଚିତ ଜଗତ। କର୍ମର ବଳେ ନାନା ଯୋନି, ଜାତ ହୁଅନ୍ତି କର୍ମ ଘେନି। କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଦୀକ୍ଷା ପାଇ। ସମସ୍ତେ କର୍ମ ସେବା କର, କହନ୍ତି ପ୍ରଭୁ ଦାମୋଦର। ଯେ ପ୍ରାଣୀ ନିଜ କର୍ମ ଛାଡ଼ି, ଅନ୍ୟ ଜୀବିକା କରେ ଲୋଡ଼ି। ଦୁର୍ଗତି ପଥ ଆବରନ୍ତି, ଯେ ଶନେ ବିଟପି ଯୁବତୀ। ଭୋତାତ ଶୁଣ କର୍ମ କଥା, ବେଦ ପୁରାଣର ବ୍ୟବସ୍ଥା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯେ ଯାହା ମତେ ବୃତ୍ତି ଭିନ୍ନ। ବେଦ ପୁରାଣ ନିତ୍ୟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ। ଭୂମି ପାଳନ ସୁରବନ୍ତ, ଦାନେ ସନ୍ତୋଷ କ୍ଷତ୍ରି ବ୍ରତ। କୃଷି ବାଣିଜ୍ୟ ଗୁରୁ ବୃତ୍ତି, ବୈଶ୍ୟ ଜନଙ୍କର ଏ ଗତି। ବ୍ରାହ୍ମଣେ ପାଦ ସେବା କରି, ଶୂଦ୍ର ହୋଇବେ ସଖାଚାରୀ। ଏ ଚାରି ବର୍ଣ୍ଣର ବେଭାର, ବୈଶ୍ୟଙ୍କ ମତଟି ଆମ୍ଭର। ସୃଷ୍ଟିର କାଳେ ନାରାୟଣ, ଆଗେ ସଞ୍ଚିଲା ତିନି ଗୁଣ। ରଜୋଗୁଣରୁ ବ୍ରହ୍ମା ହୋଇ, ପାଳଇ ସତଗୁଣ ବହି। ବିନାଶ କାଳେ ତମ ଗୁଣ, ସୃଷ୍ଟିର ସଂସାର କାରଣ। ବ୍ରହ୍ମ ଭିଆଣ ମେଘମାଳ, ସଂସାରେ ବରଷନ୍ତି ଜଳ। ଇନ୍ଦ୍ର ଯେ ତପେ ବଡ଼ପଣ, ଜଗତ ବିଷ୍ଣୁର ଭିଆଣ। ଜନ୍ତୁ ଜୀବିକା ତୋର ହୋଇ, ଇନ୍ଦ୍ରର ପ୍ରୟୋଜନ ନାହିଁ। ଗ୍ରାମ ପାଟଣା ଦେଶ ପୁରେ, ଇନ୍ଦ୍ରକୁ ପୂଜିଲେ ବେଭାରେ। ବନ ଗହନ ଆମ୍ଭ ଘର, ଗୋରୁ ଚରାଉ ନଦୀ ତୀର। ନିର୍ଝର ଜଳ ପାନ କରି, ଆମ୍ଭ ଦେବତା ବନଗିରି। ତୁମ୍ଭର ଯଜ୍ଞ ଯେବେ ସତ, କହୁଛି ଶୁଣିବା ତଦନ୍ତ। ଗୁରୁ ବ୍ରାହ୍ମଣ ପ୍ରତିପାଳ, ଯଜ୍ଞ କରିବ ଗିରି ତଳ। ପୂଜିବ ଗୋବର୍ଦ୍ଧନ ଶିର, ଯେ ଇନ୍ଦ୍ର ଯଜ୍ଞର ବେଭାର। ଦ୍ୱିଗୁଣ କରି ବଳି ଭୋଜା, ସୁଖେ କରିବ ଗିରି ପୂଜା। ନାନା ବ୍ୟଞ୍ଜନ ଷଡ଼ରସ, ପିଷ୍ଟକ ପ୍ରଧାନ ପାୟସ। ଗୋରସ ରସ ସରପୁଳି, ନାନା ପିଷ୍ଟକ ଖଣ୍ଡ ବୋଳି। ଆନନ୍ଦେ ପୂଜା ହୁମ କରି, ଋତିକେ ଚାରି ବେଦୁବରି। ପୂର୍ଣ୍ଣ ଆହୁତି ଯଜ୍ଞ ଅନ୍ତେ, ଦକ୍ଷିଣା ଦିଅ ବେଦ ମତେ। ଗୋରୁ କାଞ୍ଚନ ତିଳ ଅନ୍ନ, ଅତିଥି ପୂଜାର ବିଧାନ। ଯେ ଯାହା ମତେ ପୂଜା କରି, ସୁଖେ ଭୁଞ୍ଜିବେ ନର ନାରୀ। କୋମଳ ତୃଣ ଅନ୍ନ ସଙ୍ଗେ, ଗୁରୁଙ୍କୁ ଖୁଆଇବ ରଙ୍ଗେ। ପର୍ବତେ ବଳି ଭୁଜା ଦେଇ, ସକଳ ଅଳଙ୍କାର ନାଇ। ଗିରି କରିବା ପ୍ରଦକ୍ଷିଣ, ଆରାଧି ଅନନ୍ତ ବ୍ରାହ୍ମଣ। ମୋହର ମତେ ଯୋଗାଇ, କୃଷ୍ଣ କହନ୍ତି ନନ୍ଦେ ଚାହିଁ। ମୁନି କହନ୍ତି ରାଜା ଆଗେ, ଶୁଣିଣ ଗୋପାଳ ଉଦ୍ବେଗେ। କୃଷ୍ଣ ବଚନ ପ୍ରତିପାଳି, ନନ୍ଦକୁ ଘେନି ମଧ୍ୟେ ଭାଳି। କୃଷ୍ଣର ବଚନ ପ୍ରଶଂସି, ମିଳିଲେ ଯେଝା ଘରେ ଆସି। ଦ୍ୱିଗୁଣେ ନାନା ଦ୍ରବ୍ୟ ଘେନି, କରନ୍ତି ନାନା ବାଦ୍ୟ ଧ୍ୱନି। ପର୍ବତ ତଳେ ଯାଇ ମିଳି, ନାରୀ ଯେ ଦିଅନ୍ତି ହୁଳହୁଳି। ଯଜ୍ଞ ଆରମ୍ଭି ଗିରି ତଳେ, ପୂଜିଲେ
କହିଲେ ବ୍ରାହ୍ମଣେ ଅନଳେ ବିବିଧ ମୋତେ ଦେଲେ ଦାନ କାଞ୍ଚନ ବସ୍ତ୍ର ଧେନୁ ଅର୍ଣ୍ଣ ଦେବ ତିଥି ପୂଜା କରି ଭୋଜନ କଲେ ନର ନାରୀ ବିବିଧ ଅଳଙ୍କାର ନାଇ ଗୁରୁ ବ୍ରାହ୍ମଣ ମଧ୍ୟେ ଥାଇ ପର୍ବତ ତଳେ ପ୍ରଦକ୍ଷିଣ ଗୁରୁଙ୍କୁ ଦେଲେ ଅନ୍ନ ତୃଣ ସଙ୍କଟ ମଣ୍ଡିଲେ ଗୋପାଳେ ଦିବ୍ୟ ବସନ ରତ୍ନ ମାଳେ ବାଳକ କୋଳେ ଧରି ନାରୀ ନନ୍ଦ ଯଶୋଦା ଆଦି କରି ରୋହିଣୀ ଯଶୋଦାର ମେଳେ ରାମ ଗୋବିନ୍ଦ ଘେନି କୂଳେ ଶଙ୍ଖ ମହୁରୀ ନାଦ ଭେରି ମୁରଲୀ ନାଦେ ଗୀତ ପୁରୀ ବୁଲନ୍ତି ଗିରି ଚାରି ଦିଗେ କୃଷ୍ଣ ଆନନ୍ଦ ମନ ଯୋଗେ ଗୋବିନ୍ଦ ଯୋଗ ମାୟା ବଳେ ପର୍ବତ ଶିଖେ ବିଜେ କଲେ ଯଶୋଦା କୋଳେଛନ୍ତି ବସି ଗୋପୀ ଗୋପାଳଙ୍କୁ ଆଶ୍ୱାସୀ ପର୍ବତ ଶିଖେ ବିଶ୍ୱରୂପୀ ଟେକି ଚାହାନ୍ତି ଗୋପେ ଗୋପୀ ବେନି ଲୋଚନ ଲମ୍ବ ଭୁଜ ଶିରେ ଲାଗିଲା ଗ୍ରହ ରାଜ ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଗୋପୀଙ୍କୁ ଚାହିଁ ସାବଧାନ କହନ୍ତି ହୋଇଲି ମୁଁ ତୋଷ ଆନନ୍ଦେ ପୁରୁ ତୁମ୍ଭ ଆସ ନିଶ୍ଚିନ୍ତ ହୋଇଥାଅ ବନେ ମୋହର ପୂଜାର ବିଧାନେ ସକଳ ଖଣ୍ଡିବି ଆପଦ ଗୋକୁଳେ ହୋଇବେ ଆନନ୍ଦ ତଳେ ଲମ୍ବାଇବେନି ଭୁଜ ବଳି ଭୁଞ୍ଜିଲେ ଦେବରାଜ ଗୋପୀ ଗୋପାଳଙ୍କୁ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଦେଖ ହୋ ପର୍ବତ ମହିମା ଯଜ୍ଞର ବଳେ ପୁଣ୍ୟ କର୍ମା ପ୍ରସନ୍ନ ହୋଇଲେଟି ଆଜ କିସ କରିବେ ଦେବରାଜ ଏତେ କାଳରେ ଗିରି ପୂଜା ଦିଅ ଯେ ବନେ ବଳି ଭୋଜା ଏମନ୍ତ ଦେବ ଅଛି କାହିଁ ହସ୍ତ ପ୍ରସାରି ବଳି ଖାଇ ଇନ୍ଦ୍ରର ବର୍ଣ୍ଣ ଚିହ୍ନ ନାହିଁ ନ ଜାଣି ପୂଜ ବାଇ ହୋଇ ଏମନ୍ତ ନ ଦେଖି ଯେ ଦିନେ ବଳି ଭୁଞ୍ଜଇ ତୋଷ ମନେ ଏବେ ତୁମ୍ଭର ଚିନ୍ତା ନାହିଁ ନିର୍ଭୟେ ଥାଅ ଏହା ଧ୍ୟାଇ ଏ ଆମ୍ଭ ପୁରାଇବ ଆସ ହସି କହନ୍ତି ପୀତବାସ ଏହାଙ୍କୁ କର ନମସ୍କାର ଏ ଆମ୍ଭ ଜୀବନ ଠାକୁର ଏହାକୁ ଅବଜ୍ଞା ଯେ କରି ପଡ଼ିବ ନରକ ଆବୋରି ଏମନ୍ତ କହି ବନମାଳି ଆପଣେ କଲେ ନିଉଛାଳି ଦେଖି ଆନନ୍ଦେ ଗୋପ ଗୋପୀ ନମିଲେ ପବନ ନିରୋପୀ କହନ୍ତି ଆମ୍ଭେ ଭାଗ୍ୟବନ୍ତ ପ୍ରତ୍ୟକ୍ଷ ଦେଖିଲୁ ପର୍ବତ କଲ୍ୟାଣ ହେଉ ନନ୍ଦ ବାଳ ରଖିବ ଏ ଆମ୍ଭ ଗୋକୁଳ ଏମନ୍ତ ପୂଜା ବିଧି କଲେ ଗୋପେ ମିଳିଲେ ରାତ୍ର କାଳେ କୃଷ୍ଣର ଚରିତ ପ୍ରଶଂସି ମିଳିଲେ ନିଜପୁରେ ଆସି ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଦଶମ ସ୍କନ୍ଧେ ଇନ୍ଦ୍ରଯଜ୍ଞ ଭଙ୍ଗୋ ନାମ ପଞ୍ଚବିଂଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।